ମଦନପୁର ଜଙ୍ଗଲରେ ଦୁଇ ସାଙ୍ଗ ରହୁଥିଲେ, ଜଣକ ନାଁ ଟିମ ଓ ଆଉ ଜଣକ ନାଁ ରକି। ଦିନେ କ'ଣ ହେଇଛି ନା, ରକି ଗୋଟେ ଜାଗାରେ ବସିଥାଏ। ଟିମ ରକି ପାଖକୁ ଆସି କହିଲା, ଆରେ ସାଙ୍ଗ, ତୋର କ'ଣ ହେଇଛି? ମୁଁ ତାକୁ ପୁରା କାଇଁ ଶୁକାଇ ଦେଇଛୁ। କ'ଣ କହିବି ରେ ସାଙ୍ଗ, ଜୀବନରେ ଆଉ ଜମାରୁ ସୁଖ ନାହିଁ। କାଇଁ ଯଦି ଏମିତି କଥା କହିଲୁନି, ତୋ ଦେହ ଭଲ ଅଛି ତ? ମୋ ଦେହ ଭଲ ଅଛି ଯେ, ହେଲେ ହେଲେ ପୁଣି କ'ଣ? ହେଲେ ଜୀବନରେ ସବୁଦିନ ଖାଲି କାମ କାମ କାମ। ସବୁଦିନ ସକାଳୁ ଉଠ, କାମକୁ ଯାଅ, ସନ୍ଧ୍ୟାବେଳକୁ ପୁଣି ଘରକୁ ଫେର। ଏହା ଛଡ଼ା ଜୀବନରେ ଆଉ କିଛି ନାହିଁ। ହଁ ରେ ସାଙ୍ଗ, ପିଲାଦିନ କେତେ ଭଲ ଥିଲା କହିଲୁ ରେ। ସ୍କୁଲରେ କେତେ ମଜା କରୁଥିଲେ, ସ୍କୁଲକୁ ଯିବା ବାଟରେ କେତେ କଣ୍ଟେଇ କୁଲି ଖାଉଥିଲେ, ଆଉ ସ୍କୁଲ ଲେଟ୍ରେ ପହଞ୍ଚିଲେ ସାର୍ ସ୍କୁଲରୁ ବାହାର କରିଦେଉଥିଲେ। କେତେ ସୁନ୍ଦର ଥିଲା ସେ ପିଲାଦିନ। ଆଉ ଆମ ସାଙ୍ଗ ଡାମେରା, ତା କଥା ତ ମୁଁ ଜମାରୁ ଭୁଲି ପାରିବିନି। ତା ଟିଫିନ୍ ତ ଆମେ ସବୁବେଳେ ନୁଚେଇ ଖାଇଦେଉଥିଲେ, ସେଦିନ କଥା ଗୁଡ଼ାକ ଆଖି ଆଗରେ ଯେମିତି ନାଚି ଯାଉଛି। ସ୍କୁଲ ଜୀବନ ସରିଲା ପରେ ଠାରୁ ଆମର ଆଉ ଦାମେରା ସହିତ ଜମାରୁ ଭେଟ ହେଇନି। ତାପରେ ତ ସେ ତା ବାପାଙ୍କ ସହିତ ଦୂର ଜଙ୍ଗଲକୁ ଚାଲିଗଲା, ତାକୁ ଦେଖିବାକୁ ଭାରି ମନ ହେଉଛି ରେ। ହଉ ତାହେଲେ ଗୋଟେ କାମ କରିବା, କାଲି ସକାଳୁ ବାହାରେ ଦାମେରା ଘର ଆଗରୁ ଯାଇ ଟିକେ ବୁଲି ଆସିବା। ଟିମର ଏହି କଥାରେ ରକି ବି ରାଜି ହେଲା। ତାପରେ ସେମାନେ ସେମାନଙ୍କ ଘରକୁ ଗଲେ। ତା ପରଦିନ ସକାଳ ହେଲା। ସେଦିନ ସକାଳୁ ସକାଳୁ ଟିମ ରକି ଘର ପାଖରେ ପହଞ୍ଚି ରକିକି ଡାକିଲା। ଆରେ ରକି, ଏ ରକି, କୁଆଡ଼େ ଗଲୁ? ଜଲ୍ଦି ଆସେ। ହଁ ହଁ, ତୁ ଟିକେ ଅପେକ୍ଷା କର, ମୁଁ ଯାଉଛି। ଡେରି କଲେ ପୁଣି ଫେରିଲା ବେଳକୁ ସନ୍ଧ୍ୟା ହେଇଯିବ, ରାତି ହୋଇଗଲେ ପୁଣି ବାଟରେ କେଉଁଠି ରହିବାକୁ ପଡ଼ିବ। ଏବେ ମୁଁ ପୁରା ରେଡି, ଚାଲ ଯିବା। ତୁ ପୁରା ହିରତା ଭଳିଆ ଦେଖାଯାଉଛୁ ରେ। ହଉ ହଉ ତାହେଲେ। ସେମାନେ ଡାମେରା ଥିବା ଜଙ୍ଗଲକୁ ଚାଲିଲେ। କିଛି ସମୟ ଭିତରେ ସେ ଜଙ୍ଗଲରେ ପହଞ୍ଚିଗଲେ। ହେଲେ ଡାମେରା ଘର କେଉଁଠି ସେ ଜାଣିନଥିଲେ। ଆରେ ସାଙ୍ଗ, ଆମେ ତ ଏ ଜଙ୍ଗଲରେ ପହଞ୍ଚିଗଲେ, ହେଲେ ଡାମେରା ଘର କେଉଁଠି ମୁଁ ତ ଜାଣିନି, ତୁ ଜାଣିଛୁ କି? ମୁଁ କେମିତି କାଇଁ ଜାଣିବି? ତୁ ତ ନୂଆ, ମୁଁ ତ ନୂଆ, ମୁଁ କେମିତି ଜାଣିବି ଡାମେରା ଘର କେଉଁଠି? ହଉ ହଉ ତାହେଲେ ଆଗକୁ ଯାଇ ଦେଖିବା। ହେଇତି ସାଙ୍ଗ, ସେଇ ଆଗରେ ଗୋଟେ କିଏ ଦେଖାଯାଉଛି ବା, ଚାଲ ତା ପାଖକୁ ଯାଇ ପଚାରିବା। ତାପରେ ସେମାନେ ଚିଲ ପାଖରେ ପହଞ୍ଚି ଚିଲକୁ ପଚାରିଲେ। ହେଇତି ମାଉସା, ଟିକେ ଶୁଣିଲା? କ'ଣ ହେଲା ପୁଅ, ଜଲ୍ଦି କହ, ମୋର ସେଡ଼େ ଦୁନିଆ କାମ ପଡ଼ିଛି। ମାଉସା, ଆମେ ଦୂର ଜଙ୍ଗଲରୁ ଆମ ସାଙ୍ଗ ପାଖକୁ ଆସିଥିଲୁ, ହେଲେ ତା ଘରଟା କହୁଛି ଆମେ ଜାଣିପାରୁନୁ। କହିଲ କହିଲ ତା ଘରଟା କହୁଛି। ହେଇତି ପୁଅ, ତୋ ମୁଣ୍ଡ ଟିକେ ବେଣ୍ଡ ଅଛି କି? ଏ ମାଉସା, ତୁମେ କ'ଣ ଏମିତି କଥାବାର୍ତ୍ତା କହୁ ତ? ଏ ପୁଅ, ତୋ ସାଙ୍ଗ ନାଁଟା ନ କହି ସାଙ୍ଗ ଘର କେଉଁଠି ପଚାରିଲେ ମୁଁ କେମିତି ଜାଣିବି ତୁମ ସାଙ୍ଗ କିଏ? ଓ ସରି, ଓ ସରି ମାଉସା, ସରି, ମୋ ସାଙ୍ଗ ହେଲା ଡାମେରା, ତାରି ଘର କଥା ପଚାରୁଛୁ। ଏଇ ଡାମେରା କଥା କହୁଛୁ ପୁଅ? ତା ଘରଟା ବା ଏଇ ଟିକେ ଆଗରେ, ସେ ବାଙ୍କ ମୁଣ୍ଡରେ ପଡ଼ିବ। ହଉ ଧନ୍ୟବାଦ ମାଉସା, ଆମେ ଏବେ ଆସୁଛୁ। ତାପରେ ସେମାନେ କିଛି ବାଟ ଗଲା ପରେ ଡାମେରା ଘର ଆଗରେ ପହଞ୍ଚିଗଲେ। ସେମାନେ ପହଞ୍ଚିକି ଡାମେରାକୁ ଡାକିଲେ। ଡାମେରା, ଏ ଡାମେରା! ରକିର ଡାକ ଶୁଣି ଡାମେରା ଯେମିତି କବାଟ ଖୋଲି ବାହାରକୁ ଆସିଛି, ତା ଆଶ୍ଚର୍ଯ୍ୟରେ ଠିକଣା ରହିଲାନି। ଆରେ ଟିମ ରକି, ତମେ ଏତେ ଦିନ ପରେ ଖାଲି ଏଇଠି ଗପିବୁ ନା ଘରକୁ ଡାକିବୁ? ଏ ତୁମେ ମୋ ସାଙ୍ଗ, ତୁମକୁ ପୁଣି ଘରକୁ ଡାକିବିନି, ଆଉ କାହାକୁ ଡାକିବି? ଆସ ଆସ ଘରକୁ ଆସ। ସେମାନେ ଘରକୁ ଗଲେ। ଘର ଭିତରେ ପହଞ୍ଚି ଡାମେରା ତା ସ୍ତ୍ରୀକୁ ଡାକିଲା।
हे मालती कुआडे गलु जल्दी टिके आसे। हाँ हाँ जाऊची जाऊची। ए जल्दी टिके आस देखिबो कि आसी चंती काई एमेते कमा मेरे गा पर जळ पकाउ छ ना। हे देखिलो देखिलो कि आसी चंती ए कुरा के बा हे कोण गाणी पर नबा हे माने बा म पिल्ला दिन रो सांग यांकरी सांग रे बा म केते खेलिची बुलिची मोर तुम मन को जुहार अमर बे तुमको दुहार। हे मालती हम सांग वाले केते दूर रु आसी चंती ए गल्ला गल्ला आगे टिके तांको पई कोण रुसेई करी दबो। हाउ तुमे माने एडी बसी गप सप हुआ मु एक गल्ली आ आइली। एहा कही मालती रुसेई करीबा कु रुसेई घर कु गल्ला। मालती गल्ला परे से माने तिन्हे मिसी गप सप हेले। ए सांग ए तमर कोण एते दिन पर मो कथा मन पड़िला काई कहतु से गुरा आमर तो जा हो मन पड़िला तोर तो काई तिने मन पड़िला नी। आउ तुमे माने सब केमिति अछो। अमे माने सब भलो अछु आउ तू केमिति अछु। हम बापा मा चली गला परे मते भारी एकेला एकेला लागुची। सांगो तू दमा मन दुख कर ना आमे माने बा तो सहित अछु। सेतिकी बेले मालती खाइबा आनी आसिला। यांको सांग आसे जंती खबर न देई एथिरे रोसी करिबे केते सहज खाइबा होई गला 2 मिनिट रे जते हले मो स्त्री। नाही नाही आम समस्त कर कोण भाउज बा संग माने जदी आपन को भिडीओटी भल लागिला लाइक करंतु जदि आउ टिके भल लागिछि सब्सक्राइब करंतु जदि आउ टिके भल लागिछि कमेंट भी करंतु आ जदि भल लागुनी किछि नै आखे बुझिकरी तीनोटी जक कर दियंतु।